ଆଜକୁ ମାତ୍ର 47 ବର୍ଷ ତଳେ ଜଣେ ସାହସୀ ଓ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାନ୍ତି ଭାରତ ମାତାଙ୍କର କୋଳମଣ୍ଡନ କରିଥିଲେ। ବିରଞ୍ଚି 1996 ମସିହାରେ ସେନାରେ ଭର୍ତ୍ତି ହୋଇଥିଲେ। ଚାକିରିର ମାତ୍ର 3 ବର୍ଷ ପରେ, ଅର୍ଥାତ୍ 1999 ମସିହାରେ ହୋଇଥିଲା କାର୍ଗିଲ ଯୁଦ୍ଧ। ବିରଞ୍ଚି ହେଉଛନ୍ତି କାର୍ଗିଲ ଯୁଦ୍ଧର ଜଣେ ସଫଳ ଯୋଦ୍ଧା। ସେ ନିଜର ଗର୍ଭବତୀ ସ୍ତ୍ରୀକୁ ମଧ୍ୟ ଛାଡ଼ି ଦେଶ ପାଇଁ ବାହାରି ପଡ଼ିଥିଲେ ଯୁଦ୍ଧ କରିବାକୁ। ବିରଞ୍ଚିଙ୍କର ଏସବୁ ସ୍ମୃତିଚାରଣ କରି ବସିଲେ ଚକ୍ଷାଶ୍ରୁ ପ୍ଲାବିତ କରିବ ଗଣ୍ଡଦେଶ। ସେନା ଛାଡ଼ିବା ପରେ ଫେରିଲେ ସାଲେପୁର ନିକଟସ୍ଥ ବୁହାଳ ଗ୍ରାମକୁ ନିଜ ପରିବାର ସହ ରହିବା ପାଇଁ। ହେଲେ ତାଙ୍କ ଭିତରେ ଥିବା ଏକ କଳାକାର ତାଙ୍କୁ ଟାଣି ନେଇଥିଲା ପୁଣି ଥରେ କଳା ଜଗତକୁ। ବିରଞ୍ଚିଙ୍କର ରୁଚି ଥିଲା ସଙ୍ଗୀତ ପ୍ରତି। ବହୁତ କମ୍ ଦିନ ମଧ୍ୟରେ ବିରଞ୍ଚି ଅନେକ ଗୀତ ଗାଇ ଏବଂ ଅଭିନୟ କରି ହୋଇପାରିଥିଲେ ଲୋକମାନଙ୍କର ପ୍ରିୟ ଭାଜନ। ହେଲେ ଭାଗ୍ୟର ବିଡ଼ମ୍ବନା, ସେଦିନ ହୋଇଥାଏ 2021 ଜୁଲାଇ 26 ତାରିଖ। ସାରା ଦେଶ ପାଳନ କରୁଥାଏ କାର୍ଗିଲ ଦିବସ। ହେଲେ କାର୍ଗିଲର ଏଇ ବୀର ଯୋଦ୍ଧା ବିରଞ୍ଚି ନାରାୟଣ ମହାନ୍ତି ଦୁର୍ଘଟଣା ପରେ କଟକର ବଡ଼ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ କୋଭିଡ ଆକ୍ରାନ୍ତ ହୋଇ କାର୍ଗିଲ ଦିବସ ପରଦିନର ସୂର୍ଯ୍ୟୋଦୟ ପୂର୍ବରୁ ସବୁଦିନ ପାଇଁ ତାଙ୍କ ଜୀବନର ସୂର୍ଯ୍ୟାସ୍ତ ହୋଇଗଲା। କାର୍ଗିଲର 21 ବର୍ଷ ପରେ କୋଭିଡ ପରି ଅଦୃଶ୍ୟ ଶତ୍ରୁ ସହ ସଂଘର୍ଷ କରି କରି ଶହୀଦ ହୋଇଗଲେ ଆଉ ଜଣେ ବୀର ଯୋଦ୍ଧା। ବିରଞ୍ଚି ଚାଲିଗଲେ ସତ, ହେଲେ ତାଙ୍କର ବୀରତ୍ୱର ପରାକାଷ୍ଠା ଏବଂ ତାଙ୍କ କଣ୍ଠରୁ ସୃଷ୍ଟ ଯୁଗାନ୍ତକାରୀ ସଙ୍ଗୀତର ଉପହାର ମାଧ୍ୟମରେ ସେ ସମସ୍ତଙ୍କ ହୃଦୟରେ ଚିରଜୀବିତ ହୋଇ ରହିବେ। ଆଜି ବି ଝୁରୁଛି ତାଙ୍କ ଗାଁ ଏବଂ ଓଡ଼ିଆ ସଙ୍ଗୀତ ଜଗତ ବିରଞ୍ଚିଙ୍କୁ। ସେହି ଶହୀଦ ପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତେ ମିଳିତ ସ୍ୱରରେ କହିବା, ବିରଞ୍ଚି ନାରାୟଣ ମହାନ୍ତି ଅମର ରହେ। ଜୟ ହିନ୍ଦ।